ବଢ଼ିଲା ବାର ବିଧାୟକଙ୍କ ଅଡ଼ୁଆ। ଅଫିସ ପ୍ରଫିଟ୍ ବିବାଦରେ ଛନ୍ଦି ହୋଇଥିବା ଏ ହେଉଛନ୍ତି ସେହି ବାର ବିଧାୟକ। ଅନନ୍ତ ଦାସ, ଦେବେଶ ଆଚାର୍ଯ୍ୟ, ବେମକେଶ ରାୟ, ପ୍ରଶାନ୍ତ ମୁଦୁଲି, ପ୍ରଶାନ୍ତ ଜଗଦେବ, ଶାରଦା ନାୟକ, ପ୍ରମୋଦ ମଲ୍ଲିକଙ୍କ ସହ ଏ ବାର ବିଧାୟକଙ୍କୁ ସରକାର ଦେଇଛନ୍ତି ରାଷ୍ଟ୍ରମନ୍ତ୍ରୀ ପାହ୍ୟାର ମାନ୍ୟତା। ଏମାନେ ଅଛନ୍ତି ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ। ତେବେ ବିଧାୟକ ପଦରେ ଥାଇ ଅନ୍ୟ ଲାଭଜନକ ପଦରେ ରହିପାରିବେ ନାହିଁ ବୋଲି ଏମାନଙ୍କ ବିରୋଧରେ ହାଇକୋର୍ଟରେ ମାମଲା କରିଥିଲେ ଆଇନଜୀବୀ ସମରେନ୍ଦ୍ର ବେଉରା। ମାମଲାର ଶୁଣାଣି କରି ହାଇକୋର୍ଟ ଏ ନେଇ ନଭେମ୍ବର 8 ଭିତରେ ନିଷ୍ପତ୍ତି ନେବାକୁ ରାଜ୍ୟପାଳଙ୍କୁ କହିଛନ୍ତି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧରନ୍ ଓ ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ସମରେନ୍ଦ୍ର ବେଉରାଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ଆପଏଣ୍ଟମେଣ୍ଟ ଦେଲାବେଳେ ସେମାନେ ତାଙ୍କୁ ମିନିଷ୍ଟର ରାଙ୍କ ଆଣ୍ଡ ଷ୍ଟାଟସ୍ ଦେଇଦେଲେ। ତ ଯଦି ମିନିଷ୍ଟର ରାଙ୍କ ଆଣ୍ଡ ଷ୍ଟାଟସ୍ ଦେଲେ, ସେ ଅନୁସାରେ ତାଙ୍କର ଘର, ଗାଡ଼ି, ଆଲୋଏନ୍ସେସ୍, ଅଦର ଆଲୋଏନ୍ସେସ୍ ସବୁ ମିନିଷ୍ଟର ରାଙ୍କ ଆଣ୍ଡ ଷ୍ଟାଟସ୍ରୁ ପଳାଇ ଆସିଲା। ଆଉ ଆପଣ ଯଦି ଆଉ ଥରେ ପଛକୁ ଫେରିକି ଆର୍ଟିକଲ 164(1)(a)କୁ ଯିବେ, କାଉନସିଲ ଅଫ ମିନିଷ୍ଟରର ଷ୍ଟ୍ରେଙ୍ଥଟା ସବୁବେଳେ 15% ହେବା କଥା, ଏଇଟା କନଷ୍ଟିଟ୍ୟୁସନରେ ଲେଖା ଅଛି। ତ 15% ଅଫ୍ 147 ଇଜ୍ 22। ତ 22 ଜଣ ମନ୍ତ୍ରୀଙ୍କ ଠାରୁ ଅଧିକା ମନ୍ତ୍ରୀ ହେବା କଥା ନୁହେଁ। ବିଧାୟକମାନେ ଲାଭଜନକ ପଦବୀରେ ରହିଥିବାରୁ ସମ୍ବିଧାନର ଧାରା 191(a)(k) ଅନୁସାରେ ସେମାନଙ୍କ ସଭ୍ୟପଦ ରଦ୍ଦ ହେବା ଉଚିତ ଦର୍ଶାଇ 2019 ମେ 21ରେ ରାଜ୍ୟପାଳଙ୍କ ନିକଟରେ ଲିଖିତ ଆବେଦନ ଦାଖଲ କରିଥିଲେ ସମରେନ୍ଦ୍ର ବେଉରା। 2019 ଅଗଷ୍ଟ 9ରେ 30 ଜିଲ୍ଲାର ଯୋଜନା କମିଟିର ଅଧ୍ୟକ୍ଷଙ୍କୁ ନିଯୁକ୍ତି ଦେଇଥିଲେ ରାଜ୍ୟ ସରକାର। ଏହି ପଦବୀରେ କେତେଜଣ ବିଧାୟକଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଥିଲା। ଏଭଳି ପଦରେ ନିଯୁକ୍ତି ପାଇଥିବା ବିଧାୟକଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟାର ସୁବିଧା ମିଳିଥିଲା। 2016 ମାର୍ଚ୍ଚ 17ରେ ସରକାର ଅଫିସ୍ ଅଫ୍ ପ୍ରଫିଟ୍ ଆକ୍ଟର ସଂଶୋଧନ ଆଣି କିଛି କ୍ଲଜ୍ ଯୋଡ଼ିଥିଲେ। ସେହି ଅନୁସାରେ ବିଧାୟକମାନେ ଜିଲ୍ଲା ଯୋଜନା କମିଟି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଓ ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ଭାବେ ରହିପାରିବେ ବୋଲି ଉଲ୍ଲେଖ ଥିଲା। ତେବେ 1961 ମସିହାର ଅଫିସ୍ ଅଫ୍ ପ୍ରଫିଟ୍ ମୂଳ ଆଇନଟି ସଂଶୋଧନ ହୋଇନଥିବାରୁ ଏବେ ବିଧାୟକଙ୍କ ପାଇଁ ଅଡ଼ୁଆ ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। ଯେଉଁମାନେ ଅଫିସ୍ ଅଫ୍ ପ୍ରଫିଟ୍ରେ ଅଛନ୍ତି ସେମାନଙ୍କ ବିଧାୟକ ପଦ ରହିବ ନାହିଁ। କଥା ହେଉଛି, ସେ ଯେଉଁ କାର୍ଯ୍ୟଟି କରିଛନ୍ତି, ଏଠି ବିଧାୟକମାନେ ପ୍ଲାନିଂ ବୋର୍ଡ଼ର, ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ର ଚେୟାରମ୍ୟାନ୍ ହେବା ଦ୍ୱାରା ସେମାନେ କ'ଣ ଯଦି କିଛି ପ୍ରଫିଟ୍ ପାଇଥାନ୍ତି ତାହେଲେ ବିଧାୟକ ପଦ ତାଙ୍କର ଚାଲିଯିବ। କଥା ହେଉଛି, ଏଇଟା ରାଜ୍ୟପାଳ କାଗଜପତ୍ର ଦେଖି ନିଷ୍ପତ୍ତି ନେଇପାରିଥାନ୍ତି, କିନ୍ତୁ ରାଜ୍ୟପାଳ ନ କରିକି ନିର୍ବାଚନ କମିଶନ ପାଖକୁ ପଠାଇ ଦେଇଛନ୍ତି। ପୂର୍ବରୁ 2006ରେ ଅଫିସ୍ ଅଫ୍ ପ୍ରଫିଟ୍ ବିବାଦରେ ଛନ୍ଦି ହୋଇ ସମାଜବାଦୀ ପାର୍ଟି ରାଜ୍ୟସଭା ସାଂସଦ ଜୟା ବଚ୍ଚନ ଅଡ଼ୁଆରେ ପଡ଼ିଥିଲେ। ଏ ବିବାଦରେ ଛନ୍ଦି ହୋଇ ସେ ଇସ୍ତଫା ମଧ୍ୟ ଦେଇଥିଲେ। 2019ରେ ଦିଲ୍ଲୀରେ ବି 20 ବିଧାୟକଙ୍କ ସଭ୍ୟପଦ ରଦ୍ଦ ନେଇ ବିବାଦ ବଢ଼ିଥିଲା। ତେବେ ଓଡ଼ିଶାର 12 ବିଧାୟକଙ୍କ କ୍ଷେତ୍ରରେ ରାଜ୍ୟପାଳ କି ନିଷ୍ପତ୍ତି ନେଉଛନ୍ତି ଏବେ ତା ଉପରେ ସମସ୍ତଙ୍କ ନଜର। ବାଙ୍କେରୁ କାହ୍ନୁଚରଣ ବେହେରାଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।